কলা সংস্কৃতি নুহ, এটা ওড়িশী নচা হউনি, অশ্লীল নাচ নচা হচ্ছে। এটা বুঝিপারু না কাইকি আমার বৈষ্ণব। নাচ যাহা বি হଉ কিন্তু নাচটা তো গোটে কଳା না, কাହା ଦେହରେ କୋଉ କଳାଟା ଭଲ ହଉଥିବ, ସେ କେମିତି ନାଚିଲା। ଅଶ୍ଳୀଳ ନାଚ ହଉଛି ବୋଲି ତମେ କେମିତି ଜାଣିଲ? ଏଇଟା ଆମେ ପଜିଟିଭ ରିଲ୍ସ ବି ଦେଖୁଛୁ, ନେଗେଟିଭ ରିଲ୍ସ ବି ଦେଖୁଛୁ। ପଜିଟିଭ ଗ୍ରହଣ ସବୁତକ ଯଦି ପଜିଟିଭ ରହୁଛି 90% ଆଉ 10% କଣ ପାଇଁ ନେଗେଟିଭ ସଫା କରି କଣ ଆଡ଼େଇ ଦେଉଛେ? ନ ଆଡ଼େଇଲେ ଆମେ ଅଫସୋସ କରିବାକୁ ପଡ଼ିବ ଯେ ଆମେ ଆଡ଼େଇ ଦେଉ। ତାକୁ ମୂଳରୁ ସଫା କରିବାକୁ ଚାହୁଁଛି। ଏହା ପାଇଁ ତୁମେ କେଉଁ ପଦକ୍ଷେପ ନେଇଛ? ଏଇଟା ମୋର ପ୍ରଶ୍ନ। ତୁମେ ଯୋଉ କହୁଛ ଅଶ୍ଳୀଳତାକୁ ଦୂରେଇ ଦେବାକୁ ଚାହୁଁଛ, ଏହା ପାଇଁ ପଦକ୍ଷେପ ତୁମେ କଣ ନେଇଛ? ଯଦି ଅଶ୍ଳୀଳ ଦେଖନ୍ତିନି କିବା କେହି ସେୟାର କରନ୍ତିନି, ଲାଇକ୍ ଦିଅନ୍ତିନି, ସେମାନେ ରିଲ୍ସ ବି କରନ୍ତି। ତମାନେ ଦେଖିକି